ତାଙ୍କରି ଅନନ୍ତ ଗୌରବର ସହଭାଗୀ ହେବା ପାଇଁ ପ୍ରେଜ୍ ଦ ଲର୍ଡ। ହାଲେଲୁୟା ହାଲେଲୁୟା। ସେ କଣ କରିବେ? ସେ ତୁମମାନଙ୍କର ଦକ୍ଷିଣ ଦୁଃଖ ଭୋଗ ଆଜ୍ଞା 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 ରମ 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 ରମ। ସେ ତୁମମାନଙ୍କର କ୍ଷଣିକ ଦୁଃଖ ଭୋଗ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ ତୁମ୍ଭମାନଙ୍କୁ ସେ ନିଜେ ସିଦ୍ଧ କରିବେ, ସୁସ୍ଥିର କରିବେ, ସବଳ ସବଳ କରିବେ ଓ ସଂସ୍ଥାପିତ କରିବେ। ସଂସ୍ଥାପିତ କରିବେ। ହାଲେଲୁୟା। ତେଣୁ କରି ଖ୍ରୀଷ୍ଟିୟାନ ମାନଙ୍କ ଜୀବନରେ ଦୁଃଖ, ନିନ୍ଦା, ତାଡ଼ନା, ଅପମାନ ହେଲେ ପ୍ରଭୁ ଚୁପ୍ ରହିଛନ୍ତି। କାହିଁକି ମାନେ ଦୁଃଖ ଭୋଗ ଅନନ୍ତ କାଳର ଗୌରବ ଆଣିବ। ରୋଗ ଅଛି କି ପ୍ରାର୍ଥନା କର, ଦାସ ମାନଙ୍କ ପାଖକୁ ଆସ। ଚାହିଁବା ମନା ନୁହେଁ, ଖରାପ ନୁହେଁ। ପ୍ରଭୁଙ୍କର ମହାନ ନାମର ଗୌରବ ହେଲେ ସେ ସୁସ୍ଥତା ଦେଇପାରୁଛି। ଯଦି ନାହିଁ ବ୍ୟସ୍ତ ହୁଅ ନାହିଁ, ତୁମର ଗୌରବ କୁଆଡେ ହଉଛି। ପୂଜା ଘରେ ଅଛ କି ବ୍ୟସ୍ତ ହୁଅନି, କିଣ ଘରେ ଅଛ କି ବ୍ୟସ୍ତ ହୁଅନି। ଆଜ୍ଞା କଟୁଛି ଆଜ୍ଞା, ବ୍ୟସ୍ତ ହୁଅ ନାହିଁ, ପ୍ରାର୍ଥନା କର। ପ୍ରଭୁ ଚାହିଁଲେ ତୁମର ସବୁ ଭାବ ପୂର୍ଣ୍ଣ କରିବେ, ସବୁ କିଛି ଦେଇପାରିବେ। ଯଦି ନ ଦେଲେ ବ୍ୟସ୍ତ ହେବାର ଚାନ୍ସ ନାହିଁ। ଆମର ଗୌରବ ରଖା ହେଇଛି ସେଠି। ହାଲେଲୁୟା। ଆମର ପେନସନ ପଇସା ଆମେ ନ ପଚାରିଲେ ଯେମିତି ସରକାର ଖାଇଦିଏ, ସ୍ୱର୍ଗୀୟ ସରକାର ସେମିତି ଆମର ଗୌରବ ଖାଇନି। ରଖା ହଉଛି ଆମର ପାଇଁ ସୁରକ୍ଷିତ, ଆମର ଗୌରବର ଭରସା। ଆମେ ପ୍ରଭୁ